ହେଲେ ସଂକ୍ରମଣକୁ ଦେଖି ସବୁ ରାଜ୍ୟର ତାଲା ମଧ୍ୟ ଖୋଲି ନଥିଲା ଏବେ ସଂକ୍ରମଣ ଆହୁରି ଭୟାନକ ହେଉଛି ଦେଖିବା ଅନଲକ୍ ଟୁରେ କେଉଁ ରାଜ୍ୟ କି ପଦକ୍ଷେପ ନେଉଛନ୍ତି ରାତ୍ରିକାଳୀନ କର୍ଫ୍ୟୁରେ କ'ଣ ଆସିବ ପରିବର୍ତ୍ତନ ରାଜ୍ୟରେ ସଂକ୍ରମଣ ବଢ଼ି ଚାଲିଥିବାରୁ ପୁଣି ଜୁନ୍ର ରଣନୀତି ଆପଣାଇ ପାରନ୍ତି ରାଜ୍ୟ ସରକାର ଯେଉଁ କ୍ଷେତ୍ର ଉପରେ କଟକଣା ଥିଲା ଜୁଲାଇରେ ତାହା ମଧ୍ୟ ବଳବତ୍ତର ରହିପାରେ ସଂକ୍ରମଣକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟ ନିଜ ପାଇଁ ନିଜେ ମଧ୍ୟ ନିଷ୍ପତ୍ତି ନେଉଛନ୍ତି ସବୁଠୁ ଅଧିକ ପ୍ରଭାବିତ ରାଜ୍ୟ ମହାରାଷ୍ଟ୍ରରୁ ଜୁନ୍ ତିରିଶ ପରେ ହଟିବନି ଲକ୍ଡାଉନ୍ ରବିବାର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକ୍ରେ ଏହା ସ୍ପଷ୍ଟ କରିଦେଇଛନ୍ତି ସାମାନ୍ୟ କିଛି କଟକଣା କୋହଳ ହୋଇପାରେ ନିହାତି ଆବଶ୍ୟକ ନହେଲେ ଘରୁ ନ ବାହାରିବାକୁ ନିବେଦନ କରିଛନ୍ତି ଉଦ୍ଧବ ସେପଟେ ଜୁଲାଇ ଏକତିରିଶ ପର୍ଯ୍ୟନ୍ତ ଲକଡାଉନ୍ ବଢ଼ାଇବାକୁ ନିଷ୍ପତ୍ତି ନେଇସାରିଛନ୍ତି ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଏହି ଦୁଇ ରାଜ୍ୟରେ ଜୁନ୍ର କଟକଣା ଜୁଲାଇରେ ବଳବତ୍ତର ରହିବ ସେପଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଉପରେ ଗୁରୁତ୍ୱ ଦେଇଛନ୍ତି କିଛି ରାଜ୍ୟ ସୋମବାରଠାରୁ ଗୁଆହାଟୀ ସମେତ କାମରୂପେ ଜିଲ୍ଲାକୁ ଚଉଦ ଦିନିଆ ସମ୍ପୂର୍ଣ୍ଣ ଲକ୍ଡାଉନ୍ ଘୋଷଣା କରିଛନ୍ତି ଆସାମ ସରକାର ଏହି ସମୟରେ କେବଳ ସ୍ୱାସ୍ଥ୍ୟସେବାକୁ ଛାଡ଼ି ଅନ୍ୟ ସବୁ ସେବା ବନ୍ଦ ରହିବ ସେହିପରି ଗତ ଶୁକ୍ରବାରଠାରୁ ଚେନ୍ନାଇ ସମେତ ଏହାର ପାର୍ଶ୍ୱବର୍ତ୍ତୀ କିଛି ଅଞ୍ଚଳକୁ ଜୁନ୍ ତିରିଶ ଯାଏଁ ସମ୍ପୂର୍ଣ୍ଣ ଲକ୍ଡାଉନ୍ ଘୋଷଣା କରିଛନ୍ତି ତାମିଲନାଡ଼ୁ ସରକାର ହାଇଦ୍ରାବାଦରେ ଆକ୍ରାନ୍ତ ସଂଖ୍ୟା ବଢ଼ିଯିବା ପରେ କିଛି ବ୍ୟବସାୟୀ ଦୋକାନ ବଜାର ବନ୍ଦ କରିବାକୁ ନିଜ ଆଡ଼ୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଅନ୍ୟପଟେ ଲକ୍ଡାଉନ୍ ଟୁ ପଏଣ୍ଟ ଜିରୋରେ କରୋନା ମୁକାବିଲା ପାଇଁ ଓଡ଼ିଶା ମଡ଼େଲକୁ କିଛି ରାଜ୍ୟ ଗ୍ରହଣ କରିପାରନ୍ତି ଗୌହାଟୀକୁ ଛାଡ଼ି ଆସାମର ଅନ୍ୟ ସହରଗୁଡ଼ିକରେ ସପ୍ତାହର ଶେଷ ଦିନ ଲକଡାଉନ୍ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଚାଲିଛି ଜୀବନ ଜୀବିକାର ସଂଘର୍ଷ ଦୁଛକିରେ ଛିଡ଼ା କରିଦେଇଛି ମହାମାରୀ ଜୀବନ ରହିବ ଆଉ ଜୀବିକା ବି ରହିବ ଆଗକୁ କ'ଣ ରଣନୀତି ଆପଣାଇବେ କେନ୍ଦ୍ର ସରକାର ଦେଶରେ ସଂକ୍ରମଣ ଭୟାନକ ଭାବେ ବ୍ୟାପୁଥିବା ବେଳେ ଆଉ ଦୁଇ ଦିନ ପରେ ଆରମ୍ଭ ହେଉଛି ଲକ୍ଡାଉନ୍ ଟୁ ପଏଣ୍ଟ ଜିରୋ ଏହା ଭିତରେ କେନ୍ଦ୍ର ସରକାର ଆନ୍ତର୍ଜାତୀୟ ବିମାନ ସେବାକୁ ଜୁଲାଇ ପନ୍ଦର ପର୍ଯ୍ୟନ୍ତ ବଢ଼ାଇଥିବା ବେଳେ ରେଳସେବାକୁ ବାତିଲ କରିଦେଇଛନ୍ତି ତେଣୁ କେନ୍ଦ୍ରର ଜୁଲାଇ ନିଷ୍ପତ୍ତି ଉପରେ ନଜର ରହିଛି ତେବେ ଆସୁଥିବା ଜୁଲାଇ ଏକରୁ କ'ଣ ଘଟଣା ଘଟିବ ଯେତେବେଳେ ସରକାରଙ୍କର ଅଫିସିଆଲ୍ ଆନାଉନ୍ସ ହେବ ସେତେବେଳେ ମଧ୍ୟ ଆମେ ସମସ୍ତେ ଜାଣିପାରିବା